ପଥର ତଳେ ଲୁଚିଥିବା ହୀରା। ଏହା ସତ୍ୟ କାହାଣୀ ଅନୁପ୍ରେରିତ କରି ଲେଖାଯାଇଛି। ଓଡ଼ିଶାର ଏକ ଛୋଟ ଗାଁ ଥିଲା ଜଗନ୍ନାଥପୁର। ସେଠାରେ ଜଣେ ଗରିବ ଛୁଆ ଥିଲେ, ତାଙ୍କ ନାମ ଥିଲା ବିକାଶ। ବିକାଶ ଛୁଆବେଳୁ ଏକ ଲକ୍ଷ୍ୟ ନେଇ ଚାଲୁଥିଲେ, ନିଜ ପଢ଼ାଶୁଣା ଦ୍ୱାରା ଗାଁ ଓ ପରିବାରକୁ ବଦଳାଇବା। ତାଙ୍କ ବାପା ଜଣେ ରିକ୍ସା ଚଳାଉଥିଲେ ଓ ମା ଘରେ ଲୋକଙ୍କ ଘର କାମ କରୁଥିଲେ। ବିକାଶ ସକାଳେ ବିଦ୍ୟାଳୟ ଯାଉଥିଲେ, ସନ୍ଧ୍ୟାରେ ରାସ୍ତା କୂଳରେ ଚା ପ୍ଲାଷ୍ଟିକ କପ ବିକ୍ରି କରିଥିଲେ, କାହିଁକିନା ପଢ଼ା ଚାଲି ରଖିବାକୁ ପଇସା ଲାଗୁଥିଲା। ଦୟା ଦେଖାଇ ଲୋକେ କେବେ କେବେ ଅଧିକ ଦେଇ ଦେଉଥିଲେ, କିନ୍ତୁ ବିଶି ଲୋକ ତାଙ୍କୁ ଅପମାନ ମଧ୍ୟ କରୁଥିଲେ। ଦିନ ଚାଲିଗଲା। ବିକାଶ ନିଜ ପଢ଼ାକୁ କେବେ ବି ଛାଡ଼ି ନାହାନ୍ତି। 10ମ ଶ୍ରେଣୀରେ ସେ ଅଞ୍ଚଳରେ ପ୍ରଥମ ହେଲେ। ଗାଁରେ ଖୁସି ଲହର ଆସିଲା। କିନ୍ତୁ ବଡ଼ ଦୁଃଖ ହେଲା, ତାଙ୍କ ପିତା ଏହି ଖବର ମିଳିବା ପୂର୍ବରୁ ଅସୁସ୍ଥତାରେ ପ୍ରାଣ ହାରିଲେ। ତାପରେ ବିକାଶ ଭାଗ୍ୟକୁ ଦୋଷ ଦେଇଲେ। ସେ ଏମିତି ମନେ କଲେ, ମୁଁ ରୁଡ଼ିଓକୁ ଭାଙ୍ଗିବି, ମୁଁ ସାବିତ କରିଦେଉଛି ଯେ ଗାଁର ଗରିବ ଛୁଆ ବି ସ୍ୱପ୍ନ ଦେଖିପାରେ ଓ ସେଉଁଥିରେ ପହଞ୍ଚିପାରେ। ସେ ଏକ ସ୍କଲାରସିପ୍ ପାଇଲେ। ଭୁବନେଶ୍ୱରରେ ବିଶ୍ୱବିଦ୍ୟାଳୟରେ ପଢ଼ିବା ଆରମ୍ଭ କଲେ। ସେଠି ସେ ଅଧ୍ୟୟନ ସହ ଅନେକ ଅନଲାଇନ୍ କାମ କରି ଅର୍ଥ ଅର୍ଜନ କଲେ। ବିକାଶ ଜଣେ ଉତ୍ତମ ସଫ୍ଟୱେର୍ ଇଞ୍ଜିନିୟର ହେଲେ ଓ ବିଦେଶରେ ଚାକିରି ମିଳିଗଲା। ଆଜି ବିକାଶ ଏକ ନିଜ ନାମର ଏଡୁକେସନ୍ ଟ୍ରଷ୍ଟ କରୁଛନ୍ତି, ଯେଉଁଠାରେ ଗାଁ ଓ ଗରିବ ପିଲାଙ୍କୁ ମାଗଣା ପଢ଼ାଯାଉଛି। ସେ କହନ୍ତି, ଜୀବନରେ ବନ୍ଧା ଆସିବ, ଦୁଃଖ ଆସିବ, କିନ୍ତୁ ଯଦି ଆପଣ ମନ ଠିକ୍ ରଖିଛନ୍ତି, ତେବେ ଆପଣ ଜିତିବେ। ଏହି ପୃଥିବୀ ତୁମ ସ୍ୱପ୍ନ ପାଇଁ ଅପେକ୍ଷା କରୁଛି।